ଗୋଟେ ପଛୁଆ ଅଞ୍ଚଳକେ ନିର୍ବାଚନ ପ୍ରଚାର ପାଇଁ ଆଇଛ, ଲୋକଙ୍କ ସମର୍ଥନ କେନ୍ତା ମିଲୁଛେ? ସମୟ ଥିଲା, ସମସ୍ତେ ଜାଣିଥିଲେ ଗୁଡ଼ଭେଲା ବ୍ଲକ ଗୋଟେ ପଛୁଆ ଅଞ୍ଚଳ। ମୁଁ ଯେତେବେଳେ 2014ରେ ନିର୍ବାଚନକୁ ଓହ୍ଲେଇଥିଲି, ଏଇ ମା ମାନଙ୍କ ସମର୍ଥନରେ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହେଲା ପରେ ବିଧାୟିକା ଭାବରେ ନିର୍ବାଚିତ ହେଇଥିଲି। ମୋର ସେଇ ଗୋଟିଏ ଲକ୍ଷ୍ୟ ଥିଲା, ରାସ୍ତାଘାଟର ଉନ୍ନତିକରଣ କରାଯିବ। ଆଜି ଆପଣ ତୁଷରାରୁ ଧନପୁର ତକ ଦେଖିବେ, ରାସ୍ତା କୋଉଭଳି ଭାବରେ ଉନ୍ନତି କରିଛି। ଯେତେବେଳେ ଗ୍ରିଡ୍ର ସମସ୍ୟା ଥିଲା, 2014ରେ ଆସିଥିଲି, ଭଙ୍ଗା ଗ୍ରିଡ୍ ପଡ଼ିଥିଲା, ଯେନ୍ଟାକି ଆଜି ଗ୍ରିଡ୍ ଉନ୍ନତି ହେଇଛି। ଲାଇଟ୍ କେନ୍ତା କିନା ଆସିବ, ତାର ଆମେ ସଂକଳ୍ପ ନେଇଛୁ। ପାନୀୟ ଜଳ କଥା କହିଥିଲି, 2024 ନିର୍ବାଚନ ଆଗରୁ ଆମେ ପିଇବା ପାଣି ନିଶ୍ଚିତ ଭାବରେ ସଂଯୋଗ କରିବୁ, ଯାହାର ଅନୁଦାନ ଆସି ସାରିଛି, ଟେଣ୍ଡର ହେଇଛି ଆଉ ବହୁତ କମ୍ ଦିନ ଭିତରେ ପ୍ରତ୍ୟେକ ଗାଁରେ ପ୍ରତି ପରିବାର ପାଖରେ ପିଇବା ପାଣି ପହଞ୍ଚିବାର ଲକ୍ଷ୍ୟ ପୂରଣ ହେବ। ତା ସହ ପ୍ରତ୍ୟେକ ଲୋକଙ୍କର ମୌଳିକ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମୁଁ ବି ପ୍ରତ୍ୟେକ ଦିନ ପରିଶ୍ରମ କରୁଛି ମୋ ଅଞ୍ଚଳର ଉନ୍ନତି ଲାଗି। ପ୍ରତ୍ୟେକ ସରକାରଙ୍କ ଯୋଜନାକୁ ପହଞ୍ଚାଇବାର ଲକ୍ଷ୍ୟ ରଖିଛି। ମୋର ପ୍ରତି ପରିଶ୍ରମ ମୋ ଅଞ୍ଚଳର ଉନ୍ନତି। ତେଣୁ ମୋର ସେଇ ଲକ୍ଷ୍ୟ ଯେ ଆସନ୍ତା ନିର୍ବାଚନ ମେ 20 ତାରିଖରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଭୋଟ ବିଜୁ ଜନତା ଦଳକୁ ଆସିବ, ମା ଭଉଣୀଙ୍କର ଭୋଟ ବିଜୁ ଜନତା ଦଳକୁ ଆସିବ, ଯୁବକ ଭାଇମାନଙ୍କର ଭୋଟ ବିଜୁ ଜନତା ଦଳକୁ ଆସିବ। କାହିଁକି ନା ପୁଣି ଥରେ ଷଷ୍ଠ ଥର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ। ଏଇଟା ମୁଁ କହୁନି, ରାଜନୀତି ବିଶାରଦ ମାନେ କହୁଛନ୍। ତେଣୁ ନିଶ୍ଚିତ ଭାବରେ ସେଇ ସରକାରଙ୍କର ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତିଲେ କୋଉଭଳି ଭାବରେ ଆଗାମୀ ଦିନରେ ଆହୁରି ବିକାଶ କାମ ଆମେ କରିପାରିବୁ, ସେଇ ଆଶା, ସେଇ ବିଶ୍ୱାସ ରଖୁଛୁ। ଦୁଇଟା ଶଙ୍ଖ, ଯୋଡ଼ି ଶଙ୍ଖ, ନିଶ୍ଚିତ ଭାବରେ ସମସ୍ତେ ସେଇ ଆଶୀର୍ବାଦ ଦେଇକିନା ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବାକୁ ସୁଯୋଗ ବର୍ତ୍ତମାନ